ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିବାହ ମଣ୍ଡପରେ ପହଞ୍ଚିଗଲା କନ୍ୟାର ପୁରୁଣା ପ୍ରେମିକ, ଆଉ ତାପରେ ହେଲା ଏମିତି। ସୋସିଆଲ ମିଡ଼ିଆରେ ବିବାହର ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ, କିଛିଟା ମଜାଳିଆ ହୋଇଥାଏ, ଆଉ ୟୁଜର୍ସ ତାଙ୍କୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି। ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓଟିରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ଷ୍ଟେଜରେ ପହଞ୍ଚୁଛନ୍ତି, ଯିଏକି କନ୍ୟାର ପୁରୁଣା ପ୍ରେମିକ ବା ଏକ୍ସ ଲଭର। ସେ କନ୍ୟାକୁ ଲଡ଼ୁ ଖୁଆଇବାକୁ ଚେଷ୍ଟା କରୁଛି, କିନ୍ତୁ କନ୍ୟା ଲଡ଼ୁ ଖାଇବାକୁ ମନା କରିଦେଉଛି। ଏହାପରେ ସେହି ଯୁବକ ଜଣକ କାନ୍ଦି କାନ୍ଦି ସେଠୁ ଚାଲିଯାଉଛି। ସେହି ସମୟରେ ଭିଡ଼ିଓ ବ୍ୟାକ୍ଗ୍ରାଉଣ୍ଡରେ ମୁବାରକ ହୋ ତୁମକୁ ଏ ଶାଦୀ ତୁମ୍ଭାରି ଗୀତ ବାଜୁଛି। ଭିଡ଼ିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି, ଲୋକେ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଛନ୍ତି। ବିବାହ ମଣ୍ଡପରେ ହିଁ ପୁରୁଣା ପ୍ରେମିକ ହିଁ ଆସିକି ପହଞ୍ଚି ଯାଇଛନ୍ତି, ସହିପାରିନାହାନ୍ତି। ଯେତେବେଳେ ପ୍ରେମିକାର ବାହାଘର ଅଲଗା କୁଆଡ଼େ ଠିକ୍ ହୋଇଯାଇଛି, ତ ସେତେବେଳେ ଆସିଛନ୍ତି ଲାଷ୍ଟ ଟାଇମ୍ ପ୍ରେମିକାକୁ ଦେଖା କରିବା ପାଇଁ, ଆଉ ଲଡ଼ୁ ଖୁଆଇଛନ୍ତି, କିନ୍ତୁ ପ୍ରେମିକା ଜଣକ ପ୍ରେମିକ ହାତରୁ ଲଡ଼ୁ ଖାଇନାହାନ୍ତି, ତ ମନା କରିଦେଇଛନ୍ତି। ଫଳରେ ସିଏ କାନ୍ଦି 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 ପଳାଇ ଯାଇଛନ୍ତି, ଆଉ ଲାଷ୍ଟରେ ଯେଉଁ ଇମୋସ୍ନାଲ୍ ସଙ୍ଗ୍ ସେଠି ବାଜିଛି, ମୁବାରକ ହୋ ତୁମକୁ ଏ ଶାଦୀ ତୁମ୍ଭାରି ଗୀତ ବାଜୁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।